ହଁ ଆଜ୍ଞା, ଆଜି ଆମେମାନେ ଚାଲନ୍ତୁ ମୂର୍ତ୍ତି ବିଷୟରେ ଆଲୋଚନା କରି ଦେଖିବା। ମୂର୍ତ୍ତି ପୂଜକମାନେ କହିଥାନ୍ତି, ଏହି ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ମନୁଷ୍ୟ ଯେପରିକି ପ୍ରାଣ ପ୍ରକ୍ରିୟା ଦ୍ୱାରା ଚଲା ବୁଲା, ଖିଆ ପିଆ ଇତ୍ୟାଦି କରିପାରନ୍ତି, ଯେଉଁଦିନଠାରୁ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଏ, ସେହିଦିନଠାରୁ ମୂର୍ତ୍ତି ମଧ୍ୟ ଠିକ୍ ତଦ୍ରୂପ କରି ନ ପାରିଲେ ମଧ୍ୟ ଲୋକମାନଙ୍କ ଉପରେ ଆଶୀର୍ବାଦ ଦେବା ନଥୁବା ଅଭିଶାପ ଦେବା କ୍ଷମତା ରହିଥାଏ। ହଁ ଆଜ୍ଞା, ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ସେହି ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି, ସେହି ପ୍ରାଣ ପ୍ରତିଷ୍ଠା ମନ୍ତ୍ର ସମ୍ପର୍କରେ ଆଲୋଚନା କରି ଦେଖିବା। ସେ ପ୍ରାଣ ପ୍ରତିଷ୍ଠା ମନ୍ତ୍ର କ'ଣ? ଇହ ପ୍ରାଣ କହିଲେ ଏହି ପ୍ରାଣ, ଇହ ପ୍ରାଣ ଇହ ତିଷ୍ଠ, ଏଠାରେ ରହ। ଏହି ପ୍ରାଣ ଏଠାରେ ରହୁ। ଇହ ପ୍ରାଣ ଇହ ତିଷ୍ଠ, ଏହି ପ୍ରାଣ ଏଠାରେ ରହୁ। ଆପଣମାନଙ୍କର ବୁଝିବାର ମତ କ'ଣ? ପ୍ରାଣ ଆମ ଶରୀରରେ ଅଛି ଆଉ ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କ ଶରୀରରେ ରହିଛି। ପ୍ରାଣ ଗୋଟିକ ବା ପ୍ରାଣ ଗୁଡ଼ିକ କ'ଣ ବାୟୁମଣ୍ଡଳରେ ଶୂନ୍ୟରେ ରହିଥାଏ କି? କୋଉ ପ୍ରାଣକୁ ନିମନ୍ତ୍ରଣ କରି ମୂର୍ତ୍ତି ଉପରେ ସ୍ଥାପନ କରାଗଲା, ଯାହାରି ଫଳରେ ସେହି ମୂର୍ତ୍ତିରେ ଆଶୀର୍ବାଦ ଦେବା କ୍ଷମତା ନଥୁବା ଅଭିଶାପ ଦେବାର କ୍ଷମତା ରହିଛି? ତେଣୁ ଏହିପରି କହି ମୂର୍ତ୍ତି ପୂଜକମାନେ ସତ୍ପଥର ବ୍ୟକ୍ତିମାନଙ୍କୁ କୁପଥକୁ ଅଗ୍ରସର କରାଇଥାନ୍ତି। କିନ୍ତୁ ହଁ ଆଜ୍ଞା, ଚାଲନ୍ତୁ ମୁଁ କହିବାକୁ ଯାଉଛି ଏହି ସମ୍ପର୍କରେ, ଯୋଉ ମୂର୍ତ୍ତିର ଅଭିଶାପ କିମ୍ବା ଆଶୀର୍ବାଦ ଦେବା ସମ୍ପର୍କରେ ରହିଥାଏ, ସେହି ସମ୍ପର୍କରେ ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ସ୍ପଷ୍ଟ